ବନ୍ଧୁଗଣ, ମୁଁ ଆର୍ ପି ସାହୁ, ସୁଯୋଗ ଥେରାପିଷ୍ଟ ଆଉ ରିକଗ୍ନାଇଜ୍ଡ ଲେକ୍ଚରର, ସୁଯୋଗ ଇଣ୍ଟରନ୍ୟାସନାଲ୍ ଆସୋସିଏସନ୍। ତ ଆସନ୍ତୁ, ଆଜି ଆମେ ଜାଣିବା କର୍ପଲ୍ ଟନଲ୍ ସିଣ୍ଡ୍ରୋମ୍ ଏହା କ'ଣ ଆଉ ଆମ ସୁଯୋଗ ଠିକ୍ କରାଯାଇପାରିବ। ତ କର୍ପଲ୍ ଟନଲ୍ ସିଣ୍ଡ୍ରୋମ୍ ହେଉଛି ହାତର ପାପୁଲି ଆଉ ଆଙ୍ଗୁଠିର ଅସ୍ଥିରତା, ଝିମଝିମ ଏବଂ ଯନ୍ତ୍ରଣା ହେବା। କର୍ପଲ୍ ଟନଲ୍ ସିଣ୍ଡ୍ରୋମ୍ ଏକ ସାଧାରଣ ଅବସ୍ଥା, ଯାହା ହାତର ଅଗ୍ରଭାଗ ଏବଂ ପାପୁଲିର ଅସ୍ଥିରତା, ଝିମଝିମ ଏବଂ ଯନ୍ତ୍ରଣା ସୃଷ୍ଟି କରିଥାଏ। ମଧ୍ୟସ୍ଥ ସ୍ନାୟୁ, ଯାହାକି ମେଡିଆନ୍ ନର୍ଭସ୍, ଏକ ପ୍ରମୁଖ ସ୍ନାୟୁ ଅଟେ। ଏହା ବେକର ମୂଳରୁ ଗୋଷ୍ଠୀ ଭାବରେ ଉତ୍ପନ୍ନ ହୋଇ ହାତର କଚି ଦେଇ ଆଙ୍ଗୁଠିକୁ ଯାଇଥାଏ। ତ ଏହି କଚି ପାଖରେ କିଛି ଦବାବ ପଡ଼ିଲେ କିମ୍ବା ଏଇ ଜାଗାର ମାଂସପେଶୀ କିଛି ଇନଫ୍ଲାମେସନ୍ ଫୁଲିଗଲେ ଏହି ସ୍ନାୟୁ ଉପରେ ଦବାବ ସୃଷ୍ଟି କରେ, ଯଦ୍ୱାରା କି ରକ୍ତ ସଞ୍ଚାଳନ ଠିକ୍ରେ ହୋଇନପାରେ। ଏହି ସ୍ଥିତିକୁ ଆମେ କର୍ପଲ୍ ଟନଲ୍ ସିଣ୍ଡ୍ରୋମ୍ କହିଥାଉ। ଏହି ପ୍ରଭାବରେ ଆମର ବୃଦ୍ଧା ଆଙ୍ଗୁଠି, ଇଣ୍ଡେକ୍ସ ଫିଙ୍ଗର, ମିଡ଼ିଲ୍ ଫିଙ୍ଗର ଆଉ ଇଣ୍ଡେକ୍ସ ଫିଙ୍ଗର, ମାନେ ବୁଢ଼ା ଆଙ୍ଗୁଠି, ତର୍ଜନୀ ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି ଓ ଅନାମିକା ଆଙ୍ଗୁଠିର ଅଧାକୁ ଏହା ପ୍ରଭାବିତ କରିଥାଏ। ଏହା ଏଇ ହାତର ପାପୁଲିର ମାଂସପେଶୀକୁ ମଧ୍ୟ ପ୍ରଭାବିତ କରିଥାଏ। ଆସନ୍ତୁ ଜାଣିବା କେତେଗୁଡ଼ିଏ କାରଣ। ଯେତେବେଳେ ଏହି କର୍ପଲ୍ ଟନଲ୍ ସିଣ୍ଡ୍ରୋମ୍ ହୁଏ ଏବଂ ଏହାର ଫ୍ଲେକ୍ସର ଟଣ୍ଡନ୍, ଯିଏକି ସିନୋଭିୟମ୍ ଭାବରେ ଜଣା, ଟିସ୍ୟୁ ଫୁଲିଯାଏ, ମଧ୍ୟମ ସ୍ନାୟୁ ଉପରେ ଚାପ ପକାଏ ଏବଂ ଏହାର ରକ୍ତ ଯୋଗାଣରେ ହ୍ରାସ ହୁଏ, ଏହି ପରିସ୍ଥିତିକୁ କର୍ପଲ୍ ଟନଲ୍ ସିଣ୍ଡ୍ରୋମ୍ କୁହାଯାଏ। ଏଇ ଯେଉଁ କର୍ପଲ୍ ଟେଣ୍ଡନ୍ ଯେଉଁ ରହୁଛି ଏଇ ଜାଗା, ଏଇ ଜାଗାରେ ଆମକୁ ଯଦି ରକ୍ତ ସଞ୍ଚାଳନ କମିଯାଏ, ତାହେଲେ ଏଇ ଆଙ୍ଗୁଠି ଆଉ ଏଇ ମାଂସପେଶୀକୁ ଆମକୁ ରକ୍ତ ଠିକ୍ ଭାବରେ ପହଞ୍ଚେନି ଆଉ ଆମର ଅସୁବିଧା ସୃଷ୍ଟି କରିଥାଏ। ଅଧ୍ୟୟନରୁ ଜଣାପଡ଼େ ଯେ ମହିଳା ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ଏହି ରୋଗ ମାତ୍ରାଧିକ ଦେଖାଯାଇଥାଏ। କର୍ପଲ୍ ଟନଲ୍ ସିଣ୍ଡ୍ରୋମ୍ ପାଇଁ ଅନ୍ୟ କାରଣ ଗୁଡ଼ିକ ହେଲା ବାରମ୍ବାର ହାତ ବ୍ୟବହାର କରିବା। ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କିମ୍ବା କୌଣସି ଭାରି ଜିନିଷରେ କାମ କରୁଛନ୍ତି ଆଉ ହାତ ଉପରେ ବାରମ୍ବାର ପ୍ରେସର ରହେ, ଯଦ୍ୱାରା କି କଚି ଉପରେ ବି ଚାପ ସୃଷ୍ଟି କରେ, ସେଇ କାରଣରୁ ହୁଏ। ଆଉ ଦ୍ୱିତୀୟଟି ହେଲା କମ୍ପ୍ୟୁଟର କିମ୍ବା କିବୋର୍ଡ଼ରେ ବହୁତ ସମୟ ଧରିକି ଆମେ କାମ କରିବା ଦ୍ୱାରା, ଗୋଟିଏ ପୋଜିସନରେ ହାତ ରଖିବା ଆଉ ଆଙ୍ଗୁଠିକୁ ଗୋଟିଏ ପୋଜିସନରେ ରଖିବା ଦ୍ୱାରା ଏହି ଚାପ ସୃଷ୍ଟି କରେ। ତୃତୀୟଟି ହେଲା ସ୍ୱାସ୍ଥ୍ୟଗତ କାରଣ, ଯେଉଁଟାକି ଡାଇବେଟିସ୍, ରୋମାଟଏଡ୍ ଆର୍ଥରାଇଟିସ୍, ଥାଇରଏଡ଼୍ ଗ୍ରନ୍ଥିର ଅସନ୍ତୁଳନ, ଇମ୍ବାଲାନ୍ସ କାରଣରୁ ଏହି କର୍ପଲ୍ ଟନଲ୍ ହୋଇଥାଏ। ଏହା କେମିତି ଜାଣିବା? ଯେତେବେଳେ ହାତ ଝିମଝିମ ଲାଗିବା, ଜଳାପୋଡ଼ା ହେବା ଏବଂ ଯନ୍ତ୍ରଣା ଦେବା, ମୁଖ୍ୟତଃ ବୃଦ୍ଧା ଆଙ୍ଗୁଠି, ତର୍ଜମା ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି ଆଉ ଅନାମିକା ଆଙ୍ଗୁଠିର ଅଧା। ଏହା ପ୍ରାୟତଃ ରାତିରେ ବେଶୀ ହୋଇଥାଏ। ବେଳେବେଳେ ହାତରେ ସକ୍ ଲାଗିଲା ପରି ଆମକୁ ଜଣାପଡ଼େ। ଯନ୍ତ୍ରଣା କିମ୍ବା ଝିମଝିମ ଧୀରେ ଧୀରେ ହାତରୁ କାନ୍ଧ ପର୍ଯ୍ୟନ୍ତ ଯାଇଥାଏ। ହାତ ଦୁର୍ବଳ ଅନୁଭବ ହେବା, ବେଳେବେଳେ ହାତରୁ ଜିନିଷ ଖସିଯିବ ଆଉ ବେଳେବେଳେ ବହୁତ ଲୋକଙ୍କର କମ୍ପ୍ଲେନ୍ କରନ୍ତି ଯେ ହାତରେ ବୋତାମ ଠିକ୍ ଭାବରେ ଆମେ ଲଗାଇ ପାରୁନୁ। ତ ଆସନ୍ତୁ ଆମେ ଜାଣିବା, ଆମର ହାତକୁ ଯଦି ସୁଯୋଗ ହିସାବରେ ହାତକୁ ଆମେ ଯଦି ଦେଖିବା, ତାହେଲେ ବୃଦ୍ଧା ଆଙ୍ଗୁଠି ଆମର ବେକ ଆଉ ମୁଣ୍ଡକୁ ବୁଝାଇଥାଏ ଆଉ ଇଣ୍ଡେକ୍ସ ଫିଙ୍ଗର ଆମର ହାତକୁ ରିପ୍ରେଜେଣ୍ଟ କରିଥାଏ। ତ ବୃଦ୍ଧା ଆଙ୍ଗୁଠିର ଏଇ ଜାଗାରେ ଆମେ ପ୍ରେସର ଦେବା ଆଉ ତାପରେ ଇଣ୍ଡେକ୍ସ ଫିଙ୍ଗର ଏଇ କଚି ଜାଗା ଦେଖନ୍ତୁ, ଏଇ ଜାଗାରେ ଆମକୁ ପ୍ରେସର ଦେବାକୁ ପଡ଼ିବ। ଜାଣିବା, ବେକ ପୋର୍ସନ୍ ହେଉଛି ଆମର ଏଇ ଜାଗା, ଯାହା ଯେଉଁ ଜାଗାରେ କି ଆମକୁ ଏଇ ଗୋଟେ ଇନଷ୍ଟ୍ରୁମେଣ୍ଟ, ଯାହାକୁ ଆମେ ଜିମି କହୁ, ଏଇ ଜିମି ମାଧ୍ୟମରେ ଆକୁ ଧୀରେ ଧୀରେ ପ୍ରେସର କରିକି ସେ point, pain point, painful point ବାହାର କରୁ ଆଉ ତାକୁ ଆମେ ଷ୍ଟିମୁଲେସନ୍ କରୁ, ଯେମିତିକି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଇଏ ବେଶ 1 ମିନିଟ୍ ଟୁ 2 ମିନିଟ୍ କଲା ପରେ ଆମେ ତାକୁ ଗୋଟିଏ ସର୍ଜିକାଲ ଟେପ୍ରେ କିଛି ମେଥି ପକାଇ ଆକୁ ଆମେ ଏଇ ଜାଗାରେ ଲଗାଇଦେଲେ ଇଏ କଣ୍ଟିନ୍ୟୁ ମାସେଜ୍ ପାଇଁ ସୁବିଧା ହୋଇଯାଏ। ତାପରେ ଆସିବା ଆମର ଇଣ୍ଡେକ୍ସ ଫିଙ୍ଗରର କଚି କଚି ଜାଗା ହେଉଛି ଏଇ ଜାଗା। ଏଇଥିରେ ଆମର ବ୍ଲକେଜ୍ ସୃଷ୍ଟି କରୁଛି। ତ ଆମେ ଏଇ ଜାଗାକୁ ଏଇ ଝିମି ଦ୍ୱାରା ଧୀରେ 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 ପ୍ରେସର ଦେଇ ଆମେ ପଏଣ୍ଟ ବାହାର କରି ତାକୁ ଷ୍ଟିମୁଲେସନ୍ ଦେବା, କିମ୍ବା ଏଇଭଳିଆ ଇଲାଷ୍ଟିକ୍ ରିଙ୍ଗ ମିଳେ ଆମର ସୁଯୋଗ ଏକୁପ୍ରେସର ପାଇଁ। ୟାକୁ ଆମେ ଯଦି ଏଇଭଳିଆ ଆଙ୍ଗୁଠିରେ ପ୍ରେସର ଦେଇକି ଆମେ ରିଙ୍ଗକୁ ବାରମ୍ବାର କରିବା, ତାହେଲେ ବି ଏଇ ରକ୍ତ ସଞ୍ଚାଳନ ଯେଉଁ ବାଧା ସୃଷ୍ଟି କରୁଛି, ତାହା ଠିକ୍ ହୋଇଯାଇପାରେ। ଆଉ ଏହା ପାଇଁ ମଧ୍ୟ ଆପଣ ଛୋଟିଆ ସର୍ଜିକାଲ ଟେପ୍ ନେବେ, ସେଥିରେ ମେଥି ଲଗାଇ ଆପଣ ଏଇ ଜାଗାକୁ ଏଇଭଳିଆ ମେଥି ଦ୍ୱାରା ମେଥି ଦ୍ୱାରା ଲଗାଇବେ। ଆକୁ 24 ଘଣ୍ଟା ରଖିବେ ଆଉ ଧୀରେ ଧୀରେ ଆକୁ ପ୍ରେସର ଦେଉଥିବେ ପ୍ରତି ଘଣ୍ଟାରେ ମିନିଟ୍। ଯେତେବେଳେ ଆପଣଙ୍କୁ ଏଇ ସିମ୍ପଟମ୍ ଦେଖାଯାଏ, ସେତେବେଳେ ଆପଣ ୟାକୁ 2 ମିନିଟ୍ରୁ 5 ମିନିଟ୍ ଧୀରେ ଧୀରେ ମାସେଜ୍ କରିବେ। ଏହି ପ୍ରକ୍ରିୟାରେ ଆପଣ ଦେଖିବେ, ଦିନେ 2 ଦିନ ଭିତରେ ଆପଣ ନିଶ୍ଚୟ ଆରାମ ପାଇଯିବେ। ଆଉ ଯଦି ଆପଣ ଏଇଥିରେ କିଛି ଆରାମ ପାଉନାହାନ୍ତି କିମ୍ବା କମ୍ ପାଉଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ନିଶ୍ଚୟ କି ଆମେ ସିକ୍ସ କି ଆଉ ଟ୍ରାଇଓଜିନ୍ ଦ୍ୱାରା ଆମେ ଆକୁ ଠିକ୍ କରିଦେଇପାରୁ। ତ ଆମର ଏଇ ଠିକଣା ଅନୁସାରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କୁ କି ଆମର ଏଇ ଭିଡ଼ିଓ କେମିତି ଲାଗିଲା, ଆମକୁ ନିଶ୍ଚୟ ଜଣାଇବେ। ହଉ, ରହୁଛି।